ହ୍ୟାଲୋ ଏଭ୍ରିୱାନ୍, ଷ୍ଟଡି ଅଫ୍ ଚିନୁ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ସ୍ୱପ୍ନବାସଦତ୍ତା ନାଟକ ତୃତୀୟ ଅଙ୍କର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ପାର୍ଟ 2। ଏବେ ଚାଲନ୍ତୁ ଦେଖିବା ପ୍ରଶ୍ନଟି କ'ଣ ଅଛି। ପ୍ରଶ୍ନଟି ହେଉଛି, ଅବନ୍ତିକା ସପତ୍ନୀମର୍ଦ୍ଦନ ଔଷଧಂ ଗୁମ୍ଫିତ କଥମ ନ ପ୍ରୋତ୍ସାହିତା। ଓଡ଼ିଆଟି ହେଉଛି, ଅବନ୍ତିକା ସପତ୍ନୀମର୍ଦ୍ଦନ ଔଷଧ ଗୁନ୍ଥିବାକୁ କାହିଁକି ଇଚ୍ଛା ପ୍ରକାଶ କରିନଥିଲେ? ଆନ୍ସରଟି ହେଉଛି, ବାସବଦତ୍ତା ଆତ୍ମଗୋପନ କରିବା ପାଇଁ ପଦ୍ମାବତୀଙ୍କ ନିକଟରେ ଅବନ୍ତିକା ବେଶ ଧାରଣ କରି ରହିଥିଲେ। ଏହା ମହାମନ୍ତ୍ରୀ ଯୁଗନ୍ଧରାୟଣଙ୍କର ଥିଲା ଏକ ସୁଚିନ୍ତିତ ଷଡ଼ଯନ୍ତ୍ର। ଏଣେ ମଗଧ ରାଜକନ୍ୟା ପଦ୍ମାବତୀଙ୍କ ସହ ବତ୍ସରାଜ ଉଦୟନଙ୍କର ବିବାହ ସ୍ଥିରୀକୃତ ହୋଇଗଲା। ଯଥାସମୟରେ ବିବାହ ଉତ୍ସବ ମଧ୍ୟ ଅନୁଷ୍ଠିତ ହେବାର ଯୋଜନା କରାଗଲା। ମଗଧ ରାଜପ୍ରାସାଦରେ ଜଣେ ସଖୀ ଭାବରେ ଆଭିଜାତ୍ୟପୂର୍ଣ୍ଣ ମହିଷୀ ମହିଳା ଭାବରେ ଅବସ୍ଥାନ କରୁଥାନ୍ତି ବାସବଦତ୍ତା। ଏଣୁ ଏହି ବିବାହ କାର୍ଯ୍ୟରେ ଏକ ଦାୟିତ୍ୱ ତାଙ୍କୁ ଦିଆଗଲା, ତାହା ହେଉଛି କୌତୁକ ମାଳିକା ଗୁନ୍ଥିବା। ଏହା ଅତ୍ୟନ୍ତ ଦୁର୍ବିସହ ଥିଲା ବାସବଦତ୍ତାଙ୍କ ପକ୍ଷେ, କାରଣ ନିଜର ସ୍ୱାମୀକୁ ଅନ୍ୟ ଜଣଙ୍କ ହାତରେ ଟେକିଦେବା ଅତ୍ୟନ୍ତ କଷ୍ଟକର ବ୍ୟାପାର। ଯାହା ହେଉ, କର୍ତ୍ତବ୍ୟ ଦୃଷ୍ଟିରୁ ସବୁ ତାଙ୍କୁ ସହିବାକୁ ହେବ। ମାଳଟିକୁ ଗୁନ୍ଥିବା ସମୟରେ ବିଧି ଅନୁସାରେ ସେଥିରେ ଦୁଇଟି ଔଷଧ ଗୁନ୍ଥିବାକୁ ଥିଲା। ପ୍ରଥମଟି ହେଉଛି ଅଭିଧବାକରଣ ଏବଂ ଅନ୍ୟଟି ସପତ୍ନୀମର୍ଦ୍ଦନ। ବାସବଦତ୍ତା ଅତି ଆନନ୍ଦର ସହ ଅଭିଧବାକରଣ ଔଷଧଟିକୁ ଗୁନ୍ଥିଲେ, ପରନ୍ତୁ ସପତ୍ନୀମର୍ଦ୍ଦନ ଔଷଧ ଗୁନ୍ଥିବାକୁ କୁଣ୍ଠିତ ହୋଇ କହିଲେ, ବାସବଦତ୍ତା ତ ମୃତ, ତେଣୁ ଏହି ଔଷଧଟି ଗୁନ୍ଥିବାର କୌଣସି ପ୍ରୟୋଜନତା ନାହିଁ। ଏପରି କହିବାର ତାତ୍ପର୍ଯ୍ୟ ହେଉଛି, ଯଦି ସେ ଏହି ଔଷଧଟିକୁ ଗୁନ୍ଥିଦେବେ, ତେବେ ପରବର୍ତ୍ତୀ କାଳରେ ଉଦୟନ ଆଉ ବାସବଦତ୍ତାଙ୍କୁ ଭଲ ପାଇବେ ନାହିଁ। ଏହିପରି ବୁଦ୍ଧିମତୀ ଓ ପ୍ରତ୍ୟୁତ୍ପନ୍ନମତି ସମ୍ପନ୍ନା ବାସବଦତ୍ତା ଅତି ଚତୁରତାର ସହ ସପତ୍ନୀମର୍ଦ୍ଦନ ଔଷଧଟିକୁ ଗୁନ୍ଥି ନଥିଲେ। ଏବେ ଆମର ଲଙ୍ଗ କ୍ୱେଶ୍ଚିନ୍ ସରିଗଲା। ଏବେ ଚାଲ ଦେଖିବା ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର କ'ଣ ଅଛି? ଏବେ ଚାଲ ଦେଖିବା ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର 1 ନମ୍ବର ହେଉଛି, ଅବନ୍ତିକା କା? ଅବନ୍ତିକା କିଏ ନା ବାସବଦତ୍ତା। ଜାମାତା କୁତ୍ର ସ୍ନାନାଦି? ଯାଇ କେଉଁଠାରେ ସ୍ନାନ କରୁଛନ୍ତି ନା ମଣିଭୂମିରେ। ତୃତୀୟ ନମ୍ବର, କାହା ମହାକୁଳ ପ୍ରସୂତା ସିଦ୍ଧ ନିପୁଣା ଚା ଆସିତ? ନା ଅବନ୍ତିକା। ପ୍ରିୟାଙ୍କୁ ଶିଳାପଟିକେ କାହା ଉପବିଷ୍ଟା? ନା ଅବନ୍ତିକା ବା ବାସବଦତ୍ତା। ଅଭିଧବକରଣ କି? ଅଭିଧବକରଣ ହେଉଛି ଏକ ଔଷଧର ନାମ। 6 ନମ୍ବର କ୍ୱେଶ୍ଚନ୍, କୀଦୃଶ ଔଷଧ ନ ଗୁନ୍ଥିତବ୍ୟ? କିଭଳି ଔଷଧକୁ ଗୁନ୍ଥି ନଥିଲେ? ସପତ୍ନୀମର୍ଦ୍ଦନ ଔଷଧକୁ ସେ ଗୁନ୍ଥି ନଥିଲେ। କହ ଶକ୍ୟ ଗଣିତିଂ ସରଚାପହୀନ? ନା କାମଦେବ ଥିଲେ। ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଅଧିକରୁ ଅଧିକ ସବସ୍କ୍ରାଇବ୍